ନମସ୍କାର ଆଜି ଏକ ନୂଆ ବିଷୟ ନେଇ ଆପଣମାନଙ୍କ ନିକଟରେ ମୁଁ ଡକ୍ଟର ମନୋରଞ୍ଜନ ପ୍ରଧାନ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆମେ ଆଲୋଚନା କରିବା যে যেন লেসন প প্লান তেয়ারি করছেন যে ফাইভ ই মডেল লেসন প্লা বিষয়ে আলোচনা করি আমি এর পূর্বভাগের আমি আলোচনা করছি ফাইভ ই মডেলিটিকা পার্টটা এবং বিভিন্ন স্টেপর গুরুত্ব বিষয় যে বিভিন্ন সোপান পাঁচটা সোপান অ সোপান বিষয়ে আলোচনা করলে আজ সেই যে ফ্রেমার্ক থিওরেটিকা ফ্রেমওয়ার্ক তা আধারে ওড়িয়ার মাতৃভাষা ওড়িয়ার কমিটি ফাইভ ই মডেল ল্যেসন প্লাট তেয়ারি করা আমি সে বিষয়ে আলোচনা করা ଭିଡ଼ିଓଟାକୁ ଦୁଇ ଭାଗରେ ଆମେ ବ୍ୟକ୍ତ କରୁଛୁ ପ୍ରଥମ ଭାଗ ଆଉ ଦ୍ଵିତୀୟ ଭାଗ ଆମେ ଯେଉଁ ପ୍ରଥମ ଭାଗ ରହିଲା ପ୍ରଥମ ଭାଗରେ ଆମେ କ'ଣ ଆଲୋଚନା କରିବା ନା ପ୍ରଥମ ଭାଗରେ ଆମେ ଆଲୋଚନା କରିବା ଯେଉଁ ଓଡ଼ିଆ ମାତୃଭାଷାରେ ବା ମାତୃଭାଷା ଓଡ଼ିଆରେ ଆମେ ଯେଉଁ ଲେସନ ପ୍ଲାନ୍ ତିଆରି କରିବା ସେଥିର ପ୍ରଥମ ଭାଗରେ ଆମେ ଦେଖିବା ଶିକ୍ଷାଦାରରେ ମାତୃଭାଷା ଓଡ଼ିଆର ଗୁରୁତ୍ୱ ବା ପ୍ରାସଙ୍ଗିକତା ମାତୃଭାଷା ଶିକ୍ଷାଦାନର ଯେଉଁ ନଅଟା ଦକ୍ଷତା ଅଛି ସେ ଦକ୍ଷତା ଗୁଡ଼ିକ କ'ଣ କ'ଣ ଏବଂ ସେହି ଦକ୍ଷତା ଗୁଡ଼ିକୁ ଶିକ୍ଷକ କିଭଳି ଭାବରେ ବିକାଶ କରାଇପାରିବେ ସେ ବିଷୟରେ ଟିକେ ସଂକ୍ଷିପ୍ତ ଆଲୋଚନା କରିବା ତା'ପରେ ମାତୃଭାଷା ଶିକ୍ଷାଦାନରେ ଯେତେବେଳେ ଆମେ ଲେସନ୍ ପ୍ଲାନ୍ ବା ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ସେତେବେଳେ ସାଧାରଣ ଉଦ୍ଦେଶ୍ୟ କିଭଳି ଭାବେ ଲେଖିବା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କିଭଳି ଭାବେ ଲେଖିବା ସେ ବିଷୟରେ ଆମେ ଆଲୋଚନା କରିବା ପ୍ରଥମ କଥା ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶିଶୁର ଶିକ୍ଷାଦାନ ପାଇଁ ଶିକ୍ଷଣ ପାଇଁ ମାତୃଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଆ କହୁଥିବା ଭାଷାକୁ ଆମେ ମାତୃଭାଷା ବୋଲି କହୁଛୁ ଯୋଉଠି ଯିଏ କି ପିଲା ଆକୁ ଆମେ କୂଳ ଭାଷା ବି କହୁଛୁ ଆଉ କୋଳ ଭାଷା ବି କହୁଛୁ ଅର୍ଥାତ୍ ଯେତେବେଳେ ଗୋଟେ ପିଲାଟି ଜନ୍ମ ନେଉଛି ସେ ମା ର କୋଳରୁ ଯୋଉ ଭାଷା ଶିଖେ ମା ପାଖରୁ ବା ପରିବାରର বা বংশ পরম্পরার যে প্রকার ভাষা সে আহরণ করে বা শিক্ষা করে তাকে আমি কোচু মাতৃভাষা তেমন মা কোথাও ভাষা হচ্ছে মাতৃভাষা এবং বিশেষ করে শিক্ষা ও শিক্ষণ ক্ষেত্রে মাতৃভাষার গুরুত্বপূর্ণ ভূমিকা রয়েছে পিলাঙ্কর সৃজনশীলতার বিকাশ করা হো পিলার ভাবক পরিপ্রকাশ করার হো পিলা তার যেকোন কথা উপরে বিশ্লেষণাত্মক মতামত দেওয়া হোক মাতৃভাষার ভূমিকা গুরুত্বপূর্ণ সেই রাষ্ট্রপিতা মহাত্মা গান্ধী তাঁর মতামতলে মাতৃভাষা শিশু শিশুপ্রাই মাতৃক্ষীর সদৃশ্য অর্থাৎ মা আর ক্ষীর যেমন গুরুত্বপূর্ণ পিলার সর্বাঙ্গীন বিকাশ ক্ষেত্রে ঠিক সেইপর শিক্ষণ ক্ষেত্রে শিক্ষাদান ক্ষেত্রে শিশুর বৌদ্ধিক বিকাশ ক্ষেত্রে শিশুর মানসিক বিকাশ ক্ষেত্রে মাতৃভাষার ভূমিকা বহু গুরুত্বপূর্ণ সেইপর ন্যানসল মন্ডেলা যে দক্ষিণ আফ্রিকার পূর্বতন রাষ্ট্রপতি সে কুলে ইফ ইউ টক টু এ মেন ইন এ ল্যাঙ্গুয়েজ হি অন্ডরস্যাডস That goes to गोज head हिज हेड इफ यू him in इज language that go to हिज हार्ट अर्थात अन्य भाषा जी तुम्हें पाठ शिक्षा दान देबो हूँ तो पिलार बौद्धिक विकास सहायता किंतु हृदय को स्पर्श कला भाया भाषा हृदय पर भाषा होची मातृभाषा तेनाली जे मातृभाषा दान भूमिका गुरुत्वपूर्ण लोकमान्य तिलक भी कहते बाल गंगाधर तिलक गोटी विदेशी भाषा शिक्षा लगी एपरी बाध्यता भारत छा केउ देश देखा जाय ना କୋଡିଏ ପଚାଶ ବର୍ଷ ଧରି ଇଂରାଜୀ ଭାଷା ମାଧ୍ୟମରେ ଆମେ ଯାହା ଶିକ୍ଷା କରୁଛୁ ମାତୃଭାଷା ମାଧ୍ୟମରେ ଆମେ ତାହା ସହଜରେ ସାତ ଆଠ ସାତ ଆଠ ବର୍ଷରେ ଶିକ୍ଷା କରିପାରିବୁ ଅର୍ଥାତ ଆମେ ଯୋଉ ବିଦେଶୀ ଭାଷାରେ ଶିକ୍ଷା କରିବା ପାଇଁ ଯେତିକି ସମୟ ଆମେ ନଉଛୁ ବହୁତ ସମୟ ନଉଛେ ମାତୃଭାଷାରେ ଖୁବ କମ ସମୟ ଭିତରେ ସହଜ ଏବଂ ସରଳ ଭାଷାରେ ବୌଦ୍ଧଗମ୍ୟ ଭାବରେ ଆମେ ବହୁତ ଜିନିଷ ଶିକ୍ଷା କରିପାରିବୁ ଭକ୍ତ କବି ମଧୁସୂଦନ ରାଓ ଅତି ଚମତ୍କାର ଭାବରେ ମାତୃଭାଷାର ଗୁରୁତ୍ୱକୁ ସେ କହିଛନ୍ତି ମାତୃଭୂମି ମାତୃଭାଷା ଉଭୟ ଜନନୀ ସେବ୍ୟ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ ଏମାନବ ଜନ୍ମ ହେଉ ସଫଳ ମୋର ଏ ଭିକ୍ଷା କରନ୍ତୁ ପ୍ରଭୁ ମହେଶ୍ଵର ଠିକ ସେଭଳି ସ୍ୱଭାବ କବି ଗଙ୍ଗାଧର ମେହେର କହୁଛନ୍ତି ମାତୃଭୂମି ମାତୃଭାଷାର ମମତା ଯାହୁ ଯବନ ମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁକି ତେଣୁ ଆପଣମାନେ ଏଇଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଶିକ୍ଷା କ୍ଷେତ୍ରରେ ଶିକ୍ଷଣ କ୍ଷେତ୍ରରେ ମାତୃଭାଷା ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଅଛି ଏବେ ଦେଖିବା ମାତୃଭାଷା ଶିକ୍ଷାଦାନର ଦକ୍ଷତା ଗୁଡ଼ିକ ସମ୍ବନ୍ଧରେ ଯେତେବେଳେ ଜଣେ ଶିକ୍ଷକ ମାତୃଭାଷାରେ ଲେସନ ପ୍ଲାନ୍ ପ୍ରସ୍ତୁତ କରିବେ ବା ମାତୃଭାଷାରେ ଶିକ୍ଷାଦାନ ଦେବା ପାଇଁ ଯାଉଛନ୍ତି ଓଡ଼ିଆ ଭାଷା ସାହିତ୍ୟକୁ ପଢ଼ିବା ପାଇଁ ଯାଉଛନ୍ତି ସେହି ସମୟରେ ସେମାନେ ମନ ଭିତରେ ମାତୃଭାଷା ଶିକ୍ଷାଦାନର ନଅଟି ଦକ୍ଷତା ସମ୍ବନ୍ଧରେ ଚିନ୍ତା କରିବା ଦରକାର ଅଛି ଏବଂ ନଅଟି ଦକ୍ଷତା ଆଧାରରେ ହିଁ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ପ୍ରୟାସ କରିବା ଦରକାର ଅଛି ଆମେ ସାଧାରଣତଃ ଭାଷାର ଚାରିଟି ଦକ୍ଷତା ବା ସ୍କିଲ୍ କଥା କହୁଛେ ଏଲ୍ଏସ୍ ଆର୍ ଡବ୍ଲ୍ୟୁ ଲିସନିଙ୍ଗ୍ ସ୍ପିକିଙ୍ଗ୍ ରିଡ଼ିଙ୍ଗ୍ ଆଣ୍ଡ ରାଇଟିଂ ଯାହାକୁ ଆମେ କହୁଛେ ଶ୍ରବଣ କଥନ ପଠନ ଓ ଲେଖନ ଏ ଚାରିଟା ହେଉଛି ପ୍ରାଥମିକ ଦକ୍ଷତା ଏଇ ଚାରିଟାକୁ ଆମେ କ'ଣ କହିବା ପ୍ରାଥମିକ ଦକ୍ଷତା ବୋଲି କହିବା যেমাতকা শ্রবণ আঠন হচ্ছে আমি রিসেপটিভ স্কিল বা আহরণ বা গ্রাহ্য দক্ষতা বলে কৌচে এবং কথন এবং লিখন আমি প্রকাশ্য বা বিতরণ দক্ষতা বা প্রডকটিভ স্কিল বলে কৌছে এই চারিটা যে পাঁচটা সেগুলো কুয়া সেকেন্ডারি স্কিল বা মাধ্যমিক দক্ষতা কোণ সে পাঁচটা না ধারণার বোধগম্যতা ব্যবহারিক ব্যাকরণ আমি ফঙ্কাল গ্রামার কুছে সেলফ লর্ণিং বা সোশিক্ষণ ভাষার ব্যবহার ইউজেবিলিটি অফ দাঙ্গুয়েজ ইউজ অফ ল্যাঙ্গুয়েজ আট হচ্ছে শব্দ ভণ্ডার বৃদ্ধি বা স্টক অফ বোকাবুলারি এই নিগক এই নটি দক্ষতার বিকাশ করা আমি মাতৃভাষা শিক্ষা দান করা দরকারছি এবং যেতবেসন প প্লান আমি প্রস্তুত করুম আমি এই নো দক্ষতা আছে কমিটি কেউ ভাবতে কেউ পদ্ধতিতে কেউ প্রক্রিয়ায় কেউ ক্রিয়া কার্যকলাপ মাধ্যমে আমি বিকাশ আমি আছে ଏବେ ଦେଖିବା ଯେ ସାଧାରଣ ଉଦ୍ଦେଶ୍ୟ କ'ଣ ମାତୃଭାଷାର ନା ମାତୃଭାଷାର ସାଧାରଣ ଉଦ୍ଦେଶ୍ୟ ହେଉଛି ଯେ ମାତୃଭାଷା ଶିକ୍ଷାଦାନ ଫଳରେ ଭାଷାଗତ ଦକ୍ଷତାର ବିକାଶ ହେବ ଛାତ୍ରଛାତ୍ରୀମାନଙ୍କର ଭାଷାଗତ ଦକ୍ଷତାର ବିକାଶ ହେବ ଯେମିତି କହିଲି ମୁଁ ନଅଟା ଦକ୍ଷତା କଥା କହିଲି ସେ ଭାଷାଗତ ଦକ୍ଷତାର ବିକାଶ ହେବ ଦ୍ୱିତୀୟ କଥା ହେଉଛି ସେମାନଙ୍କ ଭିତରେ ମାତୃଭାଷା ପ୍ରତି ଶ୍ରଦ୍ଧା ଭକ୍ତି ସକାରାତ୍ମକ ମନୋବୃତ୍ତିର ବିକାଶ ହେବ ଯେମିତି ଆଜିକାଲି ଇଂରାଜୀ ମାଧ୍ୟମ ହେତୁ ଆମେ ମାତୃଭାଷା ପ୍ରତି କେଉଁଠି ନା କେଉଁଠି ନକାରାତ୍ମକ ମନୋଭାବ ସୃଷ୍ଟି ହେଉଛି କିନ୍ତୁ ମାତୃଭାଷାକୁ ଯଦି ସଠିକ୍ ରୂପେ ଯୋଜନାବଦ୍ଧ ଭାବରେ ଆମେ ପଢ଼େଇବା ପିଲାମାନଙ୍କୁ ତାଙ୍କ ଭିତରେ ମାତୃଭାଷା ପ୍ରତି କ'ଣ ହେବ ନା ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଏବଂ ସକାରାତ୍ମକ ମନୋବୃତ୍ତି ସୃଷ୍ଟି ହେବ ଭାଷା ପ୍ରୀତି ସୃଷ୍ଟି ହେବ ତୃତୀୟ ହେଉଛି ମାତୃଭାଷାର ରଚିତ ସାହିତ୍ୟ ବିଭାଗ ଯଥା ପଦ୍ୟ ଗଦ୍ୟ ଗଳ୍ପ ଆଦିର ପ୍ରାସଙ୍ଗିକତା କ'ଣ ଗରିମାଙ୍କୁ ଉପଲବ୍ଧି କରିପାରେ ପିଲାମାନେ ଆମ ସାହିତ୍ୟର ଗରିମା ଆମ ସାହିତ୍ୟର ମହତ୍ତ୍ୱ ଆମ ସାହିତ୍ୟରେ ଆମ ସାହିତ୍ୟିକମାନେ କେତେ ଦୂର ପ୍ରବେଶ କରିଛନ୍ତି ତା'ର ଆଜିର ପ୍ରାସଙ୍ଗିକତା କ'ଣ ଭବିଷ୍ୟତରେ ତା'ର କାର୍ଯ୍ୟକାରୀ କ'ଣ ଏସବୁ ବିଷୟରେ ମଧ୍ୟ ଉପଲବ୍ଧି କରିପାରିବେ ନେକ୍ସଟ ହେଉଛି ମାତୃଭାଷାରେ ରଚିତ ବିଭିନ୍ନ ପୁସ୍ତକ ପଢ଼ିବାକୁ ତାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ ମାତୃଭାଷାର ଯେଉଁ ବିଭିନ୍ନ ପୁସ୍ତକ ଲେଖାଯାଉଛି ସ୍ତମ୍ଭ ଲେଖାଯାଉଛି ତାକୁ ପଢ଼ିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ ଏବଂ ଆଉ ଗୋଟିଏ ସାଧାରଣ ଉଦ୍ଦେଶ୍ୟ ହେଉଛି ମାତୃଭାଷା ସମ୍ବଳିତ ଜ୍ଞାନ ଓ ଦକ୍ଷତା ଗୁଡ଼ିକୁ দৈনন্দিন জীবনের উপযোগ করে পারে আমি কমিটি আমি যে মাতৃভাষার যে জ্ঞান হাসল করুচে জনে যদি মাতৃভাষার সঠিক জ্ঞান আছে তার বুঝিপার ঠিক অন্য ভাষা শিখে বহু সহজ অটে তেমন মাতৃভাষা পিলাঙ্ ভিতরে কম করব দক্ষতার বৃদ্ধি করবে আমি যেটা লেসন প্লান প্রস্তুত করা এভাবে সাধারণ উদ্দেশ্য আমি লিখিপার এটি আমি কম করি আমি নন ব্যবহার করে সে অসুবিধা না কিন্তু মুখ্য উদ্দেশ্য আমি কমিটি লিখে ମନେ ରଖିବା ମୁଁ ଆଗରୁ କହିଛି ପୂର୍ବ ଭିଡ଼ିଓରେ ବି କହିଛି ମୁଖ୍ୟ ଉଦ୍ଦେଶ୍ୟ ଯେତେବେଳେ ଆମେ ଲେସନ ପ୍ଲାନ୍ରେ ଲେଖୁଛନ୍ତି ଏବଂ ଫିକ୍ସ କରୁଛନ୍ତି ସେତେବେଳେ ଆମେ ଗୋଟିଏ ଜିନିଷ ଦେଖ ସ୍ମାର୍ଟ କଥା ମୁଁ କହିଥିଲି ଯେ ସେଇଟା ସ୍ପେସିଫିକ୍ ହେଇଥିବା ଦରକାର ଅଛି ମେଜରେବଲ୍ ହେଇଥିବା ଦରକାର ଅଛି ଏଚିଭେବଲ୍ ହେଇଥିବା ଦରକାର ଅଛି ଟାଇମ୍ ବାଉଣ୍ଡ ହେଇଥିବା ଦରକାର ଅଛି ଆଉ କ'ଣ ହେଉଛି ନା ଆପଣଙ୍କର ରେଜଲ୍ଟ ଓରିଏଣ୍ଟେଡ଼ ହେଇଥିବା ଦରକାର ଅଛି ଏତିକି ସ୍ମାର୍ଟକୁ ଆଖି ଆଗରେ ରଖିକି ଆମେ ମୁଖ୍ୟ ଉଦ୍ଦେଶ୍ୟ ପ୍ରସ୍ତୁତ କରିବା ଦରକାର ଅଛି ଆଉ ଗୋଟିଏ କଥା ମନେ ରଖିବେ ଯେତେବେଳେ ଲାଙ୍ଗୁଏଜ୍ সে ওড়িয়া ভাষা হো কি ইংরাজি ভাষা হো কি হিন্দি ভাষা হোক ভাষাপ্রাই আমি কোনো বা লেসন পাঠান প্রস্তুত আমি তিন প্রকার উদ্দেশ্য গুরুত্ব দেওয়া গোটে হল বিষয় বা প্রসঙ্গ ভিত্তিক উদ্দেশ্য যাকে আমি বা বলে দ্বিতীয় হচ্ছে ভাষা ভিত্তিক উদ্দেশ্য যাকে আমি বা ল্যাঙ্গুয়েজ ঠিক তৃতীয়টা দক্ষতা ভিত্তিক উদ্দেশ্য অর্থাৎ স্কিল स्किल माने स्कल् गोलेसन ज पढाउँछ लेसन रे पिर क प्रसंग भित्तिक उद्देश्य कधन है प्रसंग प्रसङ्ग भित्तिर समान ज्ञान आहरण हो संरचना हे भाषा रे किन विकास हो भाषागत दक्षता किन विकास हे एवं दक्षता जो आम कहिले नौटा दक्षता कथा कहिले श्रवण कथन पठन लिखन भिया यी सब सब से जो भाषागत म दक्षतागत विकास वकास यहाँ उप गुर्व विषय भित्तिक उद्देश्य कहिले जो विषय मन गएर पद्य से पद्यटा पढिवाफर पिला भित्र कुरो विषयगत ज्ञान र संरञ्चना हुन्छ लेखक विषय करान लेखक कृति विषयमा कविको कृति विषयमा कर ज्ञान हुन्छ ये गोटे पाठ आउँछ पाठ हौ प्रसंग प्रसङ्ग पढुन्छ तथ्य तारभरि भाव प्रसङ्ग अच्छु कथ्य अन्टेन्ट कन् अर्ता देवक चाहन्छु समयको एसबु विषय एउटा हौ विषय भित्तिक উদ্দেশ্য ভিত্তি আসবে ভাষা ভিত্তিক উদ্দেশ্য হোক সেই পদ্যটি বা সেই গদ্যটি সেই গল্পটি কি যে যেকোন গোটে কোণ আমি গোটে নাটকটি বা নাটিকাটি আমি পড়িলে তা পড়া দ্বারা কোণ শব্দ ভণ্ডারের বিকাশ হচ্ছে পিলাঙ্কর ভাষাগত বিকাশ কোন হচ্ছে যে ব্যবহারিক ব্যাকরণ অন সব ব্যবহারিক ব্যাকরণ স্ট্রকচর কেঁচ শিখুছি নয় ওয়ার্ড কে শিখু পিলা হ্যাঁ উপমা উপমাগুড়ি শিখুছি যে সিমিলি মেটাফর আছে সেগুলো কিন্তু শিখিপারি সেটা হচ্ছে ভাষাগত উদ্দেশ্য ভিতরে আসব তৃতীয় কথা হল যে এই কবিতাটা পরে বা গোট গল্পটি পডিলা পরে কি প্রবন্ধটি পড়লা তার কণ সব ক্ষতা

बेले बेला एक्शन भर्ब युज गरेको उज एक्शन भर्ब इन टर्मस अफ द स्टुडेन्ट मु मिस से शिक्षक शिक्षा पिला शिखि पिला निजे ज्ञान संरचना उद्देश्यले एक्सन भर्ब म क्रियात्मक जो कि क्रिया

କବି ଗଙ୍ଗାଧର ମେହେରଙ୍କ କାଳଜୟୀ କୃତି ସମ୍ବନ୍ଧରେ ବର୍ଣ୍ଣନା କରିବେ ତାରା ସୂର୍ଯ୍ୟ କବିତାର ସାରମର୍ମ ଲେଖିବେ କବି କାହାକୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କହିଛନ୍ତି ସେ ବିଷୟରେ କହିବେ ଏସବୁ ଗୁଡ଼ାକ କ'ଣ ହେଲା ନା ପ୍ରସଙ୍ଗ ଭିତ୍ତିକ ଉଦ୍ଦେଶ୍ୟ ଭାଷାଭିକ ଉଦ୍ଦେଶ୍ୟ କ'ଣ ହେବ ପଠିତ କବିତାର ବିଭିନ୍ନ ଶବ୍ଦ ଯଥା ଯେମିତି ଅଛି ଭାସ୍କର ଏଇ ଯେଉଁ ଶବ୍ଦ ଗୁଡ଼ାକ ଅଛି ସେ ଶବ୍ଦର ବା କ'ଣ ହେଉଛି ଅର୍ଥ କହିବେ कि शब्द माने अब रूप रूपमा विभिन्न शब्द अस्ति गद्य रूप रूपले लेखि किम्बा कविता कवि तुलनात्मक बिम्ब अवतारणा केही शब्द मान व्यवहार गर्नु गोटे मोटे को अन्य लोक सहित अन्य सहित तुलना कवि कि यी भास्कर सहित तुलना भास्कर सहित तुलना गरि तार जो बिम्ब अवतारणा सम्बन्ध से सो कि लेखे

লেচন প্লাণ প্ৰস্তুত কৰোঁ মুখ্য উদ্দেশ্য উপ গুৰুত্বপূৰ্ণ কথা আছে তাৰপৰা আমি সাধাৰণ প্ৰণালীক আমি নিশ্চিত ৰূপে ঠিক ঠাক কৰিবা তো নেক্সট ভিডিঅ'ৰ আমি দেখিবা যে গোটেই বিষয়ক নেবি মই গোটেই বিষয়ে কেমি পূৰা পাঁচটা ষ্টেপ অনুসাৰে পূৰা পাঁচটা ষ্টেপে কি ভৰি ভাৱে লেচন প্লাণ প্ৰস্তুত কৰা হৈ পাৰিব খুব কম ভিতৰত আমি সেই ভিডিঅ'টি আমি দেখিবা এ মাতৃভাষা ওড়িয়ে পদ্য হ' কি গদ্য হ' কেমি পাঁচটা ষ্টেপ লেচন প্লাণ করা যাই এবে আমি খালি আলোচনা যে যেত আমি লেসন প প্লানটি তেয়েরি করা আমি কিভাবে ভাবে দক্ষতা কথা দক্ষতার বিকাশ প্রয়াস করা মুখ্য উদ্দেশ্য কমিটি লেখা সাধারণ উদ্দেশ্য কমিটি লেখা সেত বিষয়ে আলোচনা এবং নেক্সট ভিডিওরে পুরা লেসন প্লান প্ৰস্তুত সম্বন্ধে আলোচনা করা ধন্যবাদ